ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର କୁରୁମପୁରୀ ଗ୍ରିଡ୍ ସେକ୍ସନରେ ଧ୍ରୁବଚରଣ ମାଝି କାର୍ଯ୍ୟରତ ଥିଲେ। ସେ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଥାନା ଅନ୍ତର୍ଗତ ବାଦି ଗ୍ରାମର 35 ବର୍ଷୀୟ ଯୁବକ ଅଟନ୍ତି। ସେ ଓଡ଼ିଶା ଏଣ୍ଟରପ୍ରାଇଜେସ୍ ଠିକା ସଂସ୍ଥା ପକ୍ଷରୁ ନିଯୁକ୍ତି ପାଇ କୁରୁମପୁରୀ ସେକ୍ସନରେ କାର୍ଯ୍ୟ କରୁଥିଲେ। ସେ ରୋହେନପଡ଼ା ଗ୍ରାମକୁ ଯାଇ ବିଦ୍ୟୁତ୍ ଖମ୍ବରେ ଚଢ଼ି ମରାମତି କାର୍ଯ୍ୟ କରୁଥିବା ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଣୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦାବି କରିଛନ୍ତି ଯେ ଉକ୍ତ ଘଟଣାର ତଦନ୍ତ କରି ମାଝିଙ୍କୁ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।